ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ 53 ଦିନ ବିତିଲାଣି, ତଥାପି ସରୁନି ଯୁଦ୍ଧ। ଏ ଯୁଦ୍ଧ କେବେ ସରିବ, ଏ ପ୍ରଶ୍ନ ତମାମ ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଦେଇଛି। ଏହାରି ଭିତରେ କିନ୍ତୁ ଧ୍ୱଂସର କଳା ଇତିହାସ ଲେଖି ଚାଲିଛି ରୁଷିଆ। ତୁହାକୁ ତୁହା ଆକ୍ରମଣ ଜାରି ରଖିଛି। ମାରିୟାପୁଲ ସମେତ ଏକାଧିକ ସହରରେ ରୁଷିଆ ସେନା ଘନ ଘନ ଆକ୍ରମଣ କରୁଛନ୍ତି। ସେପଟେ ଚଳିତ ବର୍ଷ ଏହି ଯୁଦ୍ଧ ଶେଷ ହେବନି ବୋଲି ଆଶଙ୍କା ପ୍ରକଟ କରିଛି ଆମେରିକା। ଯୁଦ୍ଧ ସରୁନି, ବରଂ ଲମ୍ବି ଲମ୍ବି ଚାଲିଛି। ଏ ଯୁଦ୍ଧ କେବେ ସରିବ, ଏ ପ୍ରଶ୍ନ ତମାମ ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଛି। କୃଷ୍ଣ ସାଗରରେ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଜାହାଜ ମସ୍କୋବ ବୁଡ଼ିଯିବା ପରେ ରୁଷିଆ ଅଧିକ ପ୍ରତିଶୋଧ ପରାୟଣ ହୋଇଛି। ଏହି ଜାହାଜକୁ ୟୁକ୍ରେନ୍ ଆକ୍ରମଣ କରି ଧ୍ୱଂସ କରିଦେଇଛି ବୋଲି ଦାବି କରିବା ପରେ ରୁଷିଆ ପୁଣିଥରେ କିଭ୍ ଏବଂ ପଶ୍ଚିମ ୟୁକ୍ରେନ୍ରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଦେଇଛି। ସେହିପରି ରୁଷିଆ ସୈନ୍ୟ ପୂର୍ବ ୟୁକ୍ରେନ୍ର ମାରିଉପୋଲ ସହରକୁ ନିଜ ଦଖଲକୁ ନେଇଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ଏନେଇ ସୂଚନା ଦେଇଛି। ମନ୍ତ୍ରଣାଳୟର କହିବା କଥା 1464 ଜଣ ୟୁକ୍ରେନ୍ ସୈନ୍ୟ ଆତ୍ମସମର୍ପଣ କରିଛନ୍ତି। ତେବେ ମାରିଉପୋଲରେ ରୁଷୀୟ ସୈନ୍ୟ ସହରର ସମସ୍ତ ପ୍ରବେଶ ରାସ୍ତାକୁ ବନ୍ଦ କରିଦେଇଛନ୍ତି। ଏହାସହ ସହରରେ ପୁରୁଷଙ୍କ ଅନୁପ୍ରବେଶକୁ ରୋକିବା ପାଇଁ ସୋମବାରଠାରୁ ସେଠାରେ କଟକଣା ଜାରି କରାଯିବ। ସେହିପରି ଡ୍ରୋଭାରିରେ ମିସାଇଲ୍ ମାଡ଼ କରି ପୁଟିନ ସେନା ଅନେକ କ୍ଷତିଗ୍ରସ୍ତ କରିଛନ୍ତି। ସେପଟେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରଣାଳୟର କହିବା କଥା, ସହର ଅବରୋଧ ହେବାର ପ୍ରାୟ 7 ସପ୍ତାହ ପରେ ମଧ୍ୟ ମାରିଉପୋଲରେ ୟୁକ୍ରେନ୍ ସୈନ୍ୟ ମସ୍କୋ ସେନା ସହ ଲଢ଼େଇ ଜାରି ରଖିଛନ୍ତି। ଏନେଇ ୟୁକ୍ରେନ୍ ରାଷ୍ଟ୍ରପତି ଭଲଦିମିର ଜେଲେନ୍ସ୍କି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ମାରିଉପୋଲରେ ୟୁକ୍ରେନ୍ ସୈନ୍ୟ ସହ ରୁଷିଆ ସୈନ୍ୟବାହିନୀର ଯୁଦ୍ଧ ଯୋଗୁଁ ଶାନ୍ତି ଆଲୋଚନା ସମ୍ଭବ ହେଉନାହିଁ। ଏହାସହ ସେ ତୁରନ୍ତ ଆବଶ୍ୟକୀୟ ପରିମାଣର ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ନାଟୋ ଦେଶଗୁଡ଼ିକୁ ଅନୁରୋଧ କରିଛନ୍ତି। ଏଥିଯୋଗୁଁ ରୁଷୀୟ ସେନାକୁ ଉଚିତ ଜବାବ ଦିଆଯାଇପାରିବ ବୋଲି ସେ କହିଛନ୍ତି। ସେହିପରି ରୁଷୀୟ ଆଣବିକ ଅସ୍ତ୍ର ବ୍ୟବହାର କରିବ ବୋଲି ନିଷ୍ପତ୍ତି ନେଇସାରିଥିବାରୁ ଆଉ ମୁହୂର୍ତ୍ତେ ମଧ୍ୟ ବିଳମ୍ବ କରିବା ଅନୁଚିତ ବୋଲି କହିଛନ୍ତି ଜେଲେନ୍ସ୍କି। ସେଥିପାଇଁ ପ୍ରସ୍ତୁତି କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏଥିପାଇଁ ବିକିରଣ, ନିରୋଧୀ ଔଷଧ ଏବଂ ବିମାନ ଆକ୍ରମଣ ଆଶ୍ରୟସ୍ଥଳ ଆବଶ୍ୟକ ହେବ। ସେମାନେ ଯେକୌଣସି ଅସ୍ତ୍ର ପ୍ରୟୋଗ କରିପାରନ୍ତି ବୋଲି ୟୁକ୍ରେନ୍ ରାଷ୍ଟ୍ରପତି କହିଛନ୍ତି। І не треба чекати від Росії, коли вона буде використовувати ядерну зброю. Світу не треба, світу треба готуватись до цього. Готуватись по-різному, не тільки антидоти, тощо там, да, бомбосховище, але з ними треба говорити, підписувати бумагу, затиснути їх економіку так, щоб у них не було навіть думки про це. ଯୁଦ୍ଧକୁ 53 ଦିନ ବିତିସାରିଥିଲେ ବି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଇର୍ପିନ୍ ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଏଠାରେ ବାରମ୍ବାର ରୁଷୀୟ ସେନାର ବୋମା ମାଡ଼ ଲାଗି ରହିଛି, ଫଳରେ ଏହି ସହର ଏବେ ଧ୍ୱଂସ ସ୍ତୂପରେ ପରିଣତ ହୋଇଛି। ପ୍ରାୟ 71% କୋଠା ଛାରଖାର ହୋଇଯାଇଛି। ଏକଦା ଚଳଚଞ୍ଚଳ ଥିବା ଇର୍ପିନ୍ ଏବେ ସ୍ତ୍ରୀହୀନ ହୋଇପଡ଼ିଛି। ଏହାରି ଭିତରେ ଏହି ଯୁଦ୍ଧ ଚଳିତ ବର୍ଷ ଶେଷ ହେବନି ବୋଲି ଆମେରିକା ଆଶଙ୍କା ପ୍ରକଟ କରିଛି। ୱାଶିଂଟନ୍ କହିଛି ଯେ 2022 ଶେଷ ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିବ। ଏବେ ୟୁକ୍ରେନ୍କୁ ଛାରଖାର କରିବା ପାଇଁ ମସ୍କୋ ଯେଉଁଭଳି ରଣନୀତି ଅବଲମ୍ବନ କରୁଛି, ତାହା ଯୁଦ୍ଧକୁ ଆହୁରି ଦୀର୍ଘ କରିବ। ଏହାସହ 2022 ଶେଷ ପର୍ଯ୍ୟନ୍ତ ଏହା ଚାଲିବ ବୋଲି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ନେଟ୍ ପ୍ରାଇସ୍ କହିଛନ୍ତି। ମିଳିଥିବା ଏକ ସୂଚନା ଅନୁଯାୟୀ ୟୁକ୍ରେନ୍ ପ୍ରଧାନମନ୍ତ୍ରୀ ଏବଂ ୟୁକ୍ରେନ୍ର ଶୀର୍ଷ ଅର୍ଥ ବିଭାଗ ଅଧିକାରୀମାନେ ଆସନ୍ତା ସପ୍ତାହରେ ୱାଶିଂଟନ୍ ଗସ୍ତ କରିବେ। ସେପଟେ ମାନବୀୟ ସହାୟତା ଘୋଷଣା କରିଛି ୟୁରୋପୀୟ ୟୁନିୟନ୍। ଯୁଦ୍ଧରେ ପ୍ରଭାବିତ ହୋଇଥିବା ଲୋକଙ୍କ ପାଇଁ $54 ମିଲିୟନ ସହାୟତା ଘୋଷଣା କରିଛି ୟୁ। ତେବେ ଏହି ଦିନ ଯେତିକି ଗଡ଼ୁଛି ବିନାଶର ତାଲିକା ସେତିକି ଲମ୍ବା ହେଉଛି। ଏଭଳି ସ୍ଥଳରେ ଖୋଜା ଚାଲିଛି ଶାନ୍ତି, ଯାହା ଏବେ ମିଳିବା ମୁସ୍କିଲ। ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ।